ମୁଁ ସର୍ବଗୁଣ ସମ୍ପୂର୍ଣ୍ଣ। ମୋର ବି ଏ ସମାଜ ପ୍ରତି ରହିଛି ଅନେକ ଦାୟିତ୍ୱ। ମୋ ଆଖି ବି ସାଇତିଛି ଅନେକ ସ୍ୱପ୍ନ। ମୁଁ ବି ଆଣିପାରିବି ଏ ଦୁନିଆରେ ପରିବର୍ତ୍ତନ। କେବଳ ଆବଶ୍ୟକତା ରହିଛି ନାରୀ ଶକ୍ତିକୁ ସଶକ୍ତ କରିବାର, ଆବଶ୍ୟକତା ରହିଛି ନାରୀ ଜାତିକୁ ସୁଦୃଢ଼ କରିବାର ଏବଂ ଆବଶ୍ୟକତା ରହିଛି ଏହି ଅନ୍ଧ ସମାଜର ହୀନ ଦୃଷ୍ଟିକୋଣକୁ ବିମର୍ତ୍ତନ କରିବାର।
ସରସ୍ୱତୀ। ମୁଁ ସର୍ବଗୁଣ ସମ୍ପନ୍ନ। ମୋର ବି ଏ ସମାଜ ପ୍ରତି ରହିଛି ଅନେକ ଦାୟିତ୍ୱ। ମୋ ଆଖି ବି ସାଇତିଛି ଅନେକ ସ୍ୱପ୍ନ। ମୁଁ ବି ଆଣିପାରିବି ଏ ଦୁନିଆରେ ପରିବର୍ତ୍ତନ। କେବଳ ଆବଶ୍ୟକତା ରହିଛି ନାରୀ ଶକ୍ତିକୁ ସଶକ୍ତ କରିବାର, ଆବଶ୍ୟକତା ରହିଛି ନାରୀ ଜାତିକୁ ସୁଦୃଢ଼ କରିବାର ଏବଂ ଆବଶ୍ୟକତା ରହିଛି ଏହି ଅନ୍ଧ ସମାଜର ହୀନ ଦୃଷ୍ଟିକୋଣକୁ ବିମର୍ତ୍ତନ କରିବାର।
ହେଲା।